ଆଜି କାଶୀନଗର ଏନ୍ସିରେ ଓ ବ୍ଲକରେ ବିଜୁ ଜନତା ଦଳର 25ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବ୍ଲକ ସ୍ତରରେ ବ୍ଲକ ବିଜେଡି ସଭାପତି ଆର୍ ରାମ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଡକ୍ଟର ତିରୁପତି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫେସର ମାରୁତ ପାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ସଭାରେ ଦୁଇ ଅତିଥି ଯୋଗ ଦେଇଥିଲେ। ଟାଉନ ସଭାପତି ରଘୁରାମ ସାହୁ ବିଜେଡି ପ୍ରତିଷ୍ଠା ଦିବସରେ ସମସ୍ତେ ଦଳୀୟ ଶୃଙ୍ଖଳାମାନେ ନବୀନ ବାବୁର ହାତମୁଠାକୁ ଦାନ କରିବାକୁ କହିଥିବା ବେଳେ ତିରୁପତି ପାଣିଗ୍ରାହୀ ଆସନ୍ତା ପର୍ଯ୍ୟନ୍ତ ଓଏନ୍ଏସ୍ସି ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ନବୀନଙ୍କ ଯୋଜନା ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ସେ କହିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।